ଆମେ ବିଟୁକୁ ଡକ୍ଟର ପାଖକୁ ନେଇକି ଆସିଥିଲେ। ମାନେ ବିଟୁର ଦେହ ପହରଦିନ ରାତିରେ ତାକୁ ଅଲଗା ଟାଇପ୍ର ଟିକେ ଲାଗିଲା, କାଶିଲା, ଛିଙ୍କିଲା, ତ ତାର ଆଖି ବି ଅଲଗା ଦେଖାଗଲା। ତ ତାକୁ ମୁଁ ତା ମାଆକୁ କହିଲି କି ରାତିରେ ସିନାରେଷ୍ଟ ଦେଇଦିଅ। ତ ସିନାରେଷ୍ଟ ଦେଲା ପରେ ବି ତାପରଦିନ ସକାଳକୁ ତାକୁ ହାଲକା ହାଲକା ଟେମ୍ପରେଚର୍ ଆସିଲା। ତ ତାକୁ ଡକ୍ଟର ପାଖକୁ ନେଇକି ଆସିଥିଲେ। ଆମ ଘରଠୁ 13-14 କିଲୋମିଟର ଡିଷ୍ଟାନ୍ସ ହେବ। ତ ରାସ୍ତାରେ ବହୁତ ଖରା, ସେଥିପାଇଁ ଗୋଟେ ଛାଇ ଜାଗାରେ ଟିକେ ଛିଡ଼ା ହେଇଛି, ତାପରେ ପୁଣି ଯିବା। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆମେ ଏବେ ସେ ଯେଉଁ ଡକ୍ଟର ପାଖକୁ ବିଟୁକୁ ନେଇକି ଆସିଥିଲେ, ସେଇ ଡକ୍ଟରଙ୍କ କ୍ଲିନିକ୍ରେ ଛିଡ଼ା ହେଇଛୁ। ମାନେ ପ୍ରିୟା ଛିଡ଼ା ହେଇଛନ୍ତି, ମୁଁ ବସିଛି ଏଠି। ଆଜି ପେସେଣ୍ଟ ବି ନାହାନ୍ତି। ୟାଙ୍କର ବହୁତ ଅଧିକା ପେସେଣ୍ଟ ହୁଅନ୍ତି, ମାନେ 100-150 ପେସେଣ୍ଟ ଡେଲି ଦେଖନ୍ତି। ତ ଆଜି ତ କାହିଁକି ପେସେଣ୍ଟ ନାହାନ୍ତି, ମୋତେ ବି ଜଣା ନାହିଁ। ତ ଆମେ ଆସିଲେ, ଟୋକନ୍ ଫୋକନ୍ କିଛି କରିବାର ନାହିଁ, ପୁରା ଫାଙ୍କା ଥିଲା, ତ ବହୁତ ଜଲ୍ଦି ଦେଖିଦେଲେ। ତ ଇଏ ଡକ୍ଟରଙ୍କ, ଅଲଗା ଡକ୍ଟର 300-400 ଟଙ୍କା ନିଅନ୍ତି ଡକ୍ଟର ଭିଜିଟ୍, ତାଙ୍କର 100 ଟଙ୍କା ଭିଜିଟ୍। ଆଉ ଯଦି ମାସେ ଭିତରେ ସେକେଣ୍ଡ ଟାଇମ୍ ପୁଣି ଆସିବେ, ତାହେଲେ ଫ୍ରି। ଆଉ ମେଡ଼ିସିନ ବି ଏତେ ହାର୍ଡ଼ ମେଡ଼ିସିନ ଲେଖନ୍ତିନି, ମେଡ଼ିସିନ ବି ବେଶୀ ପଇସାର ମେଡ଼ିସିନ ଲେଖନ୍ତିନି। ବହୁତ ମାନେ କାମ ଚଳିବ, ଗୋଟେ ନର୍ମାଲ ଲୋକ ପାଇଁ ବି ଏଠି ତାକୁ କିଛି ପ୍ରେସର ପଡ଼ିବନି। ଆଉ ଡକ୍ଟରଙ୍କ ମେଡ଼ିସିନ ବି ବହୁତ ବଢ଼ିଆ କାମ କରେ। ଆମ ଘରଠୁ 13 କିଲୋମିଟର, 14 କିଲୋମିଟର ଏମିତି ହେବ। ତ ବାଇକ୍ରେ ଆଜି ପଳେଇ ଆସିଲି। ତ ପ୍ରାୟତଃ ବାଇକ୍ରେ ଆସେନି, ଆଜି ବାଇକ୍ରେ ପଳେଇ ଆସିଲି। ପାଗ ଭଲ ଥିଲା, ତ ସେଥିପାଇଁ ବାଇକ୍ରେ ପଳେଇ ଆସିଲି। ଏଠି ମାନେ ଖରାରୁ ଆସିକିନା ବିଟୁ ପାଣି ପିଇବି, ପାଣି ପିଇବି କହିଲା। ତ ସେଥିପାଇଁ ଏଠି ଆକ୍ୱାଗାର୍ଡ଼ ଅଛି, ତ ପାଣି ଆଣିକି ତାକୁ ଦେଲି ବୋଟଲରେ ପୂରେଇକି। ପାଣି ବୋଟଲ ଆଉ ଛାଡ଼ୁନି, ପୁରା ପାଣି ବୋଟଲ ଧରିକି ବସିଛି, ଟୋଟାଲ୍ ପାଣି ବୋଟଲ ଛାଡ଼ୁନି। ତ ତା ମା ତାକୁ ଇଆଡ଼େ ସିଆଡ଼େ ବୁଲେଇକି, ତା ମା ତାକୁ ଇଆଡ଼େ ସିଆଡ଼େ ବୁଲେଇକି ପୁରା ମାନେ ବାବା ବୋଟଲ ଦେ, ଇଏ କର, ସେ କର, ଚଲେଇକି ପାଣି ଦେ, ଇଏ କର। ତ ସିଏ ଟୋଟାଲ୍ ବୋଟଲ ଦେବାର ନାହିଁ, ପାଣି ବୋଟଲଟାକୁ ମୁହଁରେ ଲଗେଇ ଦେଇକି ବସୁଛି। ତାକୁ ଏତେ ଶୋଷ ହେଇଛି। ତ ଖରା ବି ତ ଜୋର ହେଇଥିଲା ନା ରାସ୍ତାରେ, 13 କିଲୋମିଟର ରାସ୍ତା, ଛୁଆକୁ ନେଇକି ଆସିବା ଖରାରେ ବହୁତ କଷ୍ଟ। ତ ଛୁଆକୁ ନେଇକି ଆସିକି ଏଠିକି ୱେଟ୍ କରିଛି ଟିକେ, ଆଉ ଚାରି ପାଞ୍ଚ ଜଣ ପେସେଣ୍ଟ ଥିଲେ। ତ ଇଏ ପାଣି ବୋଟଲ ଟୋଟାଲ୍ ଦେଉନି। ଆଉ ତ ବହୁତ ଜିଦି ସିଏ, ଇଆଡ଼େ ସିଆଡ଼େ ବୁଲେଇକି ତାକୁ ଟୋଟାଲ୍ ପାଣି ବୋଟଲ ଦେଉନି। ତା ମା ତାକୁ କ'ଣ ମାନେ ଚେଷ୍ଟା ଚଲେଇଛି, ପାଣି ବୋଟଲ ତାଠୁ କେମିତି ନେବ। ବାରମ୍ବାର ବାରମ୍ବାର ଇଆଡ଼େ ସିଆଡ଼େ ବୁଲେଇକି, ବାବା ଦେ ପାଣି ବୋଟଲ, ବାବା ଦେ ପାଣି ବୋଟଲ ଚଲେଇଛି। ସିଏ ବୋଟଲ ଟୋଟାଲ୍ ଦେବାରେ ମାନେ ବୋଟଲ ଟୋଟାଲ୍ ଛାଡ଼ୁନି, ମୋ ଭିତରେ ପୂରେଇକି ବସିଛି। ଟୋଟାଲ୍ ବୋଟଲ ଛାଡ଼ିବା ପାଇଁ ରାଜି ନୁହେଁ ସେ। ଏଇଟା ମାନେ ଡକ୍ଟରଙ୍କର ଯେଉଁ କ୍ଲିନିକ୍ଟା ଏଠି, ମାନେ କ୍ଲିନିକ୍ ତ ନୁହେଁ, ଏଠି ତାଙ୍କ ଘର। ଏଇଠି ଭିତରେ ଏଗୁଡ଼ାରେ ସବୁ ଲୋକ ବସନ୍ତି। ସାଇଡ଼ରେ ତାଙ୍କ କ୍ୟାବିନ୍ ଅଛି, ଯେଉଁଠି ପେସେଣ୍ଟ ଦେଖନ୍ତି ସିଏ। ଏଠି ବିଟୁ ବାବା ଜୋତା ଇଆଡ଼େ ଖୋଲିଦିଅ, ଚାଲି ବାବା ଚାଲି ଜୋତା ଚାଲି ଖୋଲିଦିଅ, ଚାଲିକା ଜୋତା ଆସୁଛି। ଖୋଲିଦିଅ। ଏଠି ଫ୍ୟାନ୍ ଅଛି ନା, ମାନେ ଏଇଠି ଗୋଟେ ଷ୍ଟୁଲ୍ ପଡ଼ିଛି, ଷ୍ଟୁଲ୍ ଉପରେ ତାର ଫ୍ୟାନ୍ର ସୁଇଚ୍ ବଗେରା ଅଛି। ତ ସେ ଚଢ଼ିଛି, ସେ ସୁଇଚ୍ରେ ହାତ ମାରିବ। ତ ତା ମା ଆସିକି ତାକୁ ବୁଲେଇକି ନେଉଛି। ଏଠି ଆଉ କେତେ ଜଣ ଲୋକ ବସିଛନ୍ତି। ଏଇଠି ଯେଉଁ ଡକ୍ଟରଙ୍କର ଯେଉଁ ଆସିଷ୍ଟାଣ୍ଟ ସାଇଡ଼୍ରେ ରୁହନ୍ତି, ମାରିବି। ତ ସେ ମାରିବି। ଛିଡ଼ା ହେଇଛନ୍ତି। ମାରିବି ବାପା। ଏବେ ପାଖାପାଖି ବୋଧେ ଆମର ସିରିଏଲ୍ ପଡ଼ିବ, କାହିଁକିନା ଆମେ ଆସିଲୁନି, ବହୁତ ସାରା ଲୋକ ପଳେଇଲେନି, ଚାରି ପାଞ୍ଚ ଜଣ ପଳେଇଲେନି। ତ ଯେଉଁମାନେ ଆଗେ ଆସିଥିଲେ, ଆଗ ତ ଛାଡ଼ିବାକୁ ପଡ଼ିବ ନା। ତ ସେଥିପାଇଁ ଦୁଇ ଚାରି ପାଞ୍ଚ ଜଣ ପଳେଇଲେନି, ଆଉ ଅଛନ୍ତି କେତେ କମ୍ ସମୟ ଅଛନ୍ତି। ତ ତାଙ୍କୁ ନେଇକି ଏବେ ଆମର ଟାଇମ୍ ଆସିଲା। ଏଠି ସାର୍ଙ୍କ ପାଖରେ ଛିଡ଼ା ହେଇଛେ। ସାର୍ ଜଣଙ୍କର ପ୍ରେସକ୍ରିପସନ୍ ଲେଖୁଛନ୍ତି, ତାପରେ ସରିଲା ପରେ ଆମର ଲେଖିବେ, ମାନେ ପିଲାକୁ ଦେଖିବେ। ଦେଖି ସାରିଲା ପରେ ଆମର ଯାହା ମେଡ଼ିସିନ ଦରକାର, ଯାହା ଯାହା ଦରକାର, ସେ ସେଇଟାକୁ ମାନେ ଇଏ କରିବେ। ଆଉ ତ ପ୍ରୋବ୍ଲେମ୍ କ'ଣ ହେଇଛି, କ'ଣ ନାହିଁ, ସେ ତ ପଚାରିବେ ନିହାତି। ତ ବହୁତ ରାଗି ସାର୍। ଏଠି ପୁଣି ମାନେ ଫାଇନାଲି ଆମର ଡକ୍ଟର ଦେଖା ମାନେ ସରିଲା, ବିଟୁକୁ ଦେଖି ସାରିଲେନି। ତ କହିଲେ କି ଭାଇରାଲ୍ ଇନଫେକ୍ସନ୍। ତ ସେଥିପାଇଁ ଆମେ ଆଗରୁ ଥରେ ବି ଆସିଥିଲେ, ସେଇ ଭାଇରାଲ୍ ଇନଫେକ୍ସନ୍, ଗରମ ହେଉଛି, ଥଣ୍ଡା ହେଉଛି, ଗରମ ହେଉଛି, ଥଣ୍ଡା ହେଉଛି। ଛୋଟ ପିଲା ତ, କେତେବେଳେ କେଉଁଠି ପାଣି ଫାଣି କରୁଛି, ତ ସେଥିପାଇଁ ହେଇଯାଇଛି। ଆଉ କିଛି ଟେନସନ୍। ମାମା ଆଇବ, ମାମା ଆଇବ, ପଡ଼ିଯିବୁ, ପଡ଼ିଯିବୁ ବା। ଏଇଟା ତାଙ୍କର ଯେଉଁ ସେ ସାରଙ୍କର ତାଙ୍କ ନିଜର ଏଇଟା ମେଡ଼ିସିନ ଦୋକାନ, ମାନେ କ୍ଲିନିକ୍ ବି ତାଙ୍କର, ମେଡ଼ିସିନ ଦୋକାନ ବି ତାଙ୍କର। ଏଠି ପାଥୋଲୋଜି ନାହିଁ, ନହେଲେ ପାଥୋଲୋଜି ଥିଲେ ତାଙ୍କର ଟୋଟାଲ୍ ସବୁ କମ୍ପ୍ଲିଟ୍ ହେଇଥାନ୍ତା। କ୍ଲିନିକ୍ ବି ତାଙ୍କର, ପାଥୋଲୋଜି ତାଙ୍କର, ମେଡ଼ିସିନ ଦୋକାନ ବି ତାଙ୍କର, ସବୁ ହେଇଯାଇଥାନ୍ତା ତାଙ୍କର। ତ ଟୋଟାଲ୍ ଯାଉଛୁ, ରାସ୍ତାରେ ଅଛୁ। ଆଉ ପ୍ରିୟା ଏମିତି ଛିଡ଼ା ହେଇଛୁ। ନେଇକି ଜୟପୁର। ତ ବହୁତ ଜୋର ଖରା ହେଉଛି, ପ୍ରିୟା ତାକୁ ବାବା ତ ନିଚା ଆଇଛୁ। ପୁରା ଲାଲ ପଡ଼ିଯାଉଛି ଖରାରେ, ସେଥିପାଇଁ। ତ ଚାଲି ଚାଲିଛେ ଆମେ। ମାନେ ଗୋଟେ ରାସ୍ତା ଅଛି ଆମର, ଏଇ ରାସ୍ତାଟେ ପୁରା ମାନେ 2 କିଲୋମିଟର କି 3 କିଲୋମିଟର, 3 କିଲୋମିଟର ଉପରେ ହେବ। ପୁରା ସୁନସାନ ରାସ୍ତା, ଫାଙ୍କା ରାସ୍ତା। ମାନେ ସେ ରାସ୍ତାରେ ଗାଡ଼ି ଚଲେଇଲେ ପୁରା ମଜା ଆସିଯିବ। ଦି ସାଇଡ଼ରେ ପୁରା ଗଛ ଭର୍ତ୍ତି, ପୁରା ସୁନସାନ ରାସ୍ତା। ଆମେ ଚାଲିଛୁ ସେଇ ରାସ୍ତାରେ ଏବେ। ଏଇଠୁ ଆମକୁ ଘରେ ପହଞ୍ଚିବାକୁ ଆହୁରି ଅଧଘଣ୍ଟେ ପାଖାପାଖି ଲାଗିବ, କାହିଁକିନା ଗାଁ ରାସ୍ତା, ବହୁତ ଭିଡ଼, ସବୁବେଳେ ଲୋକ ଭର୍ତ୍ତି। ତ କିଛି କରିବାର ନାହିଁ, ତ ସେଥିପାଇଁ ଯାଉଛୁ, ଧୀରେ ଧୀରେ ଯାଉଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ।